ଆମେ ଯେଉଁ ଡିଜିଟାଲ ଦୁନିଆରେ ଅଛୁ, ଆମର ପ୍ରତିଟି କ୍ଲିକ୍, ପ୍ରତିଟି ସର୍ଚ୍ଚ ଆଉ ପ୍ରତିଟି ଆପ୍ ପଛରେ ନା ଗୋଟେ ଲୁକ୍କାୟିତ ଆର୍କିଟେକ୍ଚର କାମ କରୁଥାଏ। ଆଉ ତାହା ହିଁ ହେଉଛି ଡେଟାବେସ୍ ଡିଜାଇନ୍। ତେବେ ଆଜି ଆମେ ସେହି ଲୁକ୍କାୟିତ ଦୁନିଆ ଭିତରକୁ ଯିବା ଆଉ ଦେଖିବା କେମିତି କୋଡ୍ ଲେଖା ହେବା ଆଗରୁ ହିଁ ଗୋଟେ ପୁରା ଡେଟାବେସ୍ କାଗଜ ଉପରେ ତିଆରି ହୋଇଯାଏ। କେବେ ମନକୁ ଆସିଛି କି, ଏତେ ବଡ଼ ବଡ଼ ଆପ୍ଲିକେସନ୍, ମାନେ ଫେସବୁକ୍ ହେଉ କି ଆମାଜନ୍, ଏମାନେ କୋଟି କୋଟି ଲୋକଙ୍କର ଏତେ ସବୁ ତଥ୍ୟକୁ ବିନା କୌଣସି ଗଡ଼ବଡ଼ରେ କେମିତି ସମ୍ଭାଳନ୍ତି? ତେବେ ଏହାର ପଛର ରହସ୍ୟ ହେଉଛି ଗୋଟିଏ ବହୁତ ଭଲ ଭାବରେ ପ୍ଲାନ୍ କରାଯାଇଥିବା ଡେଟାବେସ୍ ଡିଜାଇନ୍। ଏହି ଡିଜାଇନ୍ ହିଁ ତଥ୍ୟର ସେହି ବିଶାଳ ସମୁଦ୍ରରେ ଶୃଙ୍ଖଳା ଆଣିଥାଏ। ତେବେ ଆଜି ଆମେ ଏକାଠି ଏହି ଯାତ୍ରାରେ ବାହାରିବା। ଆମେ ଦେଖିବା କେମିତି ଏହି ବିଶୃଙ୍ଖଳାରୁ ଶୃଙ୍ଖଳା ଆସେ, ଏହା ପଛରେ ଥିବା ଛଅ ପର୍ଯ୍ୟାୟର ଜୀବନଚକ୍ରକୁ ବୁଝିବା। ତାପରେ ଡିଜାଇନର ତିନୋଟି ମୁଖ୍ୟ ସ୍ତର ବିଷୟରେ ଜାଣିବା ଆଉ ଏହାପରେ ଇଆର୍ ମଡେଲର ଯେଉଁ ଚିତ୍ରଭାଷା ଅଛି, ତାକୁ ଶିଖିବା। ଶେଷରେ ଦେଖିବା କେମିତି ଗୋଟେ କାଗଜର ବ୍ଲୁପ୍ରିଣ୍ଟ ଗୋଟେ କାମ କରୁଥିବା ଡେଟାବେସ୍ରେ ବଦଳିଯାଏ। ହଉ ତେବେ ଆସନ୍ତୁ, ଆମ ଯାତ୍ରାର ପ୍ରଥମ ପାଦ ପକାଇବା ବିଶୃଙ୍ଖଳାରୁ ଶୃଙ୍ଖଳା ଆଡ଼କୁ। ଦେଖନ୍ତୁ, ଯେମିତି ଗୋଟେ ବଡ଼ ବିଲ୍ଡିଂ ତିଆରି କରିବା ପାଇଁ ଗୋଟେ ମଜବୁତ ବ୍ଲୁପ୍ରିଣ୍ଟ ଦରକାର, ଠିକ୍ ସେମିତି ଗୋଟେ ଭଲ ଡେଟାବେସ୍ ପାଇଁ ଗୋଟେ ପକ୍କା ପ୍ଲାନ୍ ନିହାତି ଦରକାର। କାରଣ ବିନା ପ୍ଲାନ୍ରେ କାମ କଲେ କ'ଣ ହେବ? କେବଳ ଗଡ଼ବଡ଼ ଆଉ ବିଶୃଙ୍ଖଳା। ତେଣୁ ଗୋଟେ କଥା ଏଠି ସ୍ପଷ୍ଟ ଯେ ଗୋଟେ ଭଲ ଡେଟାବେସ୍ର ଆରମ୍ଭ କୋଡ଼ିଂରୁ ହୁଏ ନାହିଁ, ବରଂ ଗୋଟେ ଯତ୍ନର ସହ କରାଯାଇଥିବା, ପ୍ଲାନ୍ କରାଯାଇଥିବା ପ୍ରକ୍ରିୟାରୁ ହୁଏ। କୋଡ଼ିଂ ତ ବହୁତ ପରର କଥା, ପ୍ରକୃତ କାମ ତ ପ୍ଲାନିଂରୁ ହିଁ ଆରମ୍ଭ ହୁଏ। ଆଉ ଏହି ଯେଉଁ ସୁସଂଗଠିତ ପ୍ରକ୍ରିୟା ବିଷୟରେ ଆମେ କଥା ହେଉଛେ, ତାର ଗୋଟେ ନିର୍ଦ୍ଦିଷ୍ଟ ନାଁ ଅଛି। ତାକୁ କୁହାଯାଏ ଡେଟାବେସ୍ ଡେଭଲପମେଣ୍ଟ ଲାଇଫ୍ ସାଇକେଲ ବା ସଂକ୍ଷେପରେ ଡିଡିଏଲ୍ସି। ଏହାକୁ ଲାଇଫ୍ ସାଇକେଲ ବା ଜୀବନଚକ୍ର କହିବାର କାରଣ ହେଲା, ଏହା ଗୋଟେ ଆଇଡିଆ ମୁଣ୍ଡକୁ ଆସିବାଠାରୁ ଆରମ୍ଭ କରି ସେଟା ତିଆରି ହେଇ ଶେଷରେ ତାର ଯତ୍ନ ନେବା ପର୍ଯ୍ୟନ୍ତ ପୁରା ଯାତ୍ରାଟାକୁ ବୁଝାଏ। ଏହା ହିଁ ଆମର ମାଷ୍ଟର ପ୍ଲାନ୍। ତେବେ ଏହି ଲାଇଫ୍ ସାଇକେଲରେ ମୋଟାମୋଟି ଛଅଟା ମୁଖ୍ୟ ପର୍ଯ୍ୟାୟ ଥାଏ। ପ୍ରଥମେ ହେଲା ବିଶ୍ଳେଷଣ, ମାନେ ଆମକୁ କେଉଁଠୁ ଆଉ କି ପ୍ରକାର ଡାଟା ଦରକାର। ଦ୍ୱିତୀୟରେ ଉଦ୍ଦେଶ୍ୟ ଆଉ ସୀମା, ମାନେ ଏହି ନୂଆ ଡେଟାବେସ୍ ପ୍ରକୃତରେ କ'ଣ କରିବ। ତୃତୀୟରେ ଆସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଡେଟାବେସ୍ ଡିଜାଇନ୍, ଡାଟାକୁ କେମିତି ସଜେଇକି ରଖାଯିବ। ଏହାପରେ ଆସେ ପରିସର ନିର୍ଦ୍ଧାରଣ, ତାପରେ ଟେଷ୍ଟିଂ ଆଉ ସବା ଶେଷରେ ସିଷ୍ଟମକୁ ଠିକ୍ଠାକ୍ ଚଲେଇବା ପାଇଁ ରକ୍ଷଣାବେକ୍ଷଣ। ଆଚ୍ଛା, ସେଇ ଛଅଟା ପର୍ଯ୍ୟାୟ ଭିତରୁ ଆମେ ଏବେ ଟିକେ ଭିତରକୁ ଯିବା। ଖାସ୍ କରି ସେଇ 3 ନମ୍ବର ପଏଣ୍ଟ, ଡେଟାବେସ୍ ଡିଜାଇନ୍ ଉପରେ ଫୋକସ୍ କରିବା। ଜାଣିଛନ୍ତି, ଏଇ ଡିଜାଇନ୍ କରିବାର ପ୍ରକ୍ରିୟାଟା ବି ନିଜେ ତିନୋଟି ଅଲଗା ଅଲଗା ସ୍ତରରେ ହୁଏ, ଠିକ୍ ଯେମିତି ଗୋଟେ ସାଧାରଣ ସ୍କେଚ୍ରୁ ଆରମ୍ଭ ହୋଇ ଗୋଟେ ପୁରା ଡିଟେଲ୍ ବ୍ଲୁପ୍ରିଣ୍ଟ ତିଆରି ହୁଏ। ତେବେ ପ୍ରଥମ ସ୍ତରଟି ହେଉଛି କନସେପଚୁଆଲ ଡାଟା ମଡେଲ। ଏହାକୁ ଆମେ ଗୋଟେ ବଡ଼ ଚିତ୍ର ବା ବିଗ୍ ପିକ୍ଚର ବୋଲି ଭାବିପାରିବା। ଏହା କେବଳ ମୁଖ୍ୟ ଜିନିଷଗୁଡ଼ିକୁ ଚିହ୍ନଟ କରେ, ଯେମିତିକି ଛାତ୍ର ଓ ପାଠ୍ୟକ୍ରମ ଆଉ ସେମାନଙ୍କ ଭିତରେ କିଭଳି ସମ୍ପର୍କ ରହିଛି, ବାସ୍ ସେତିକି ଦେଖାଏ। ତାପରେ ଆସେ ଲଜିକାଲ ଡେଟା ମଡେଲ। ଏଇଟା ହେଉଛି ପରବର୍ତ୍ତୀ ସ୍ତର, ଯେଉଁଠି ଆମେ ଟିକେ ଅଧିକ ଡିଟେଲ୍ସ ଯୋଡ଼ିଥାଉ। ମାନେ ଏଠି ଛାତ୍ରର କ'ଣ କ'ଣ ଗୁଣ ବା ଆଟ୍ରିବ୍ୟୁଟ୍ ରହିବ, ଯେମିତିକି ତାର ନାମ, ତାର ଆଇଡି, ଏସବୁକୁ ସ୍ପଷ୍ଟ ଭାବରେ ଲେଖାଯାଏ। ଆଉ ସବା ଶେଷରେ ଆସେ ଫିଜିକାଲ ଡେଟା ମଡେଲ। ଏହାକୁ ହିଁ କୁହାଯାଏ ଅସଲି ବ୍ଲୁପ୍ରିଣ୍ଟ। ଏଠାରେ ସବୁ ଟେକ୍ନିକାଲ ଡିଟେଲ୍ସ ଫାଇନାଲ କରାଯାଏ, ଯେମିତିକି ନାମ ଲେଖିବା ପାଇଁ କେତେ ଅକ୍ଷରର ଜାଗା ରହିବ ବା କୌଣସି ସଂଖ୍ୟା ପାଇଁ କେଉଁ ଡାଟା ଟାଇପ୍ ବ୍ୟବହାର ହେବ। ଏମିତି ସବୁକିଛି ଗୋଟେ ନିର୍ଦ୍ଦିଷ୍ଟ ଡେଟାବେସ୍ ସିଷ୍ଟମ ପାଇଁ ଏଠି ସ୍ଥିର କରାଯାଏ। ତେବେ ଏ ଦୁଇଟା ମଡେଲ ଭିତରେ ଫରକଟା ବେଶ୍ ସ୍ପଷ୍ଟ। ଦେଖନ୍ତୁ, କନସେପଚୁଆଲ ମଡେଲ ହେଲା ଗୋଟେ ମୋଟାମୋଟି ଚିତ୍ର, ଯେଉଁଠି ପ୍ରାଇମେରୀ କି କିମ୍ବା ଆଟ୍ରିବ୍ୟୁଟ୍ ଭଳି ଡିଟେଲ୍ସ ନଥାଏ। କିନ୍ତୁ ଲଜିକାଲ ମଡେଲରେ ଏସବୁ ଥାଏ। ସବୁ ଆଟ୍ରିବ୍ୟୁଟ୍ ସ୍ପଷ୍ଟ ଭାବେ ଲେଖା ହୋଇଥାଏ, ପ୍ରାଇମେରୀ କି ଦିଆ ହୋଇଥାଏ ଆଉ ସମ୍ପର୍କଗୁଡ଼ିକୁ ବି ପୁରା ଡିଟେଲରେ ବୁଝାଇ ଦିଆଯାଇଥାଏ। ହେଲେ ପ୍ରଶ୍ନ ହେଉଛି, ଏହି ଯେଉଁ ଡିଟେଲ୍ ଲଜିକାଲ ବ୍ଲୁପ୍ରିଣ୍ଟ କଥା ଆମେ କହୁଛେ, ସେଇଟା ତିଆରି ହୁଏ କେମିତି? ଆଚ୍ଛା, ଏଥିପାଇଁ ଗୋଟେ ଖାସ୍ ଟୁଲ୍ ବା ଭାଷା ବ୍ୟବହାର କରାଯାଏ, ଯାହାକୁ କୁହାଯାଏ ଏଣ୍ଟିଟି ରିଲେସନସିପ୍ ମଡେଲ ବା ସାଧାରଣ ଭାଷାରେ ଇଆର୍ ମଡେଲ। ଆଉ ଦେଖନ୍ତୁ, ଇଆର୍ ମଡେଲ ଏତେ କାହିଁକି ଦରକାରୀ? କାରଣ ଏହା ଡେଟାବେସ୍ ଡିଜାଇନର ଆଉ ଯିଏ ତାକୁ ବ୍ୟବହାର କରିବ, ସେ ଦୁଇ ଜଣଙ୍କ ଭିତରେ ଗୋଟେ ବୁଝାମଣାର ପୋଲ ଭଳି କାମ କରେ। ମାନେ ଏହା କେବଳ ଗୋଟେ ଟେକ୍ନିକାଲ ଡାଇଗ୍ରାମ ନୁହେଁ, ଏହା ଗୋଟେ ସାଧାରଣ ଭାଷା, ଯାହା ଟେକ୍ନିକାଲ ଲୋକ ଆଉ ନନ୍ ଟେକ୍ନିକାଲ ଲୋକ ସମସ୍ତଙ୍କୁ ଗୋଟିଏ ଜାଗାକୁ ଆଣିପାରେ। ତେବେ ଆସନ୍ତୁ, ଏହି ଇଆର୍ ମଡେଲର ଭାଷାକୁ ଟିକେ ବୁଝିବା। ଏଥିରେ ମୁଖ୍ୟତଃ ତିନିଟା ଜିନିଷ ଥାଏ। ପ୍ରଥମଟି ହେଲା ଏଣ୍ଟିଟି। ଏହାକୁ ଗୋଟେ ଆୟତକ୍ଷେତ୍ର ଚିହ୍ନରେ ଦେଖାଯାଏ। ଏହା ଆମ ଡେଟାବେସ୍ର ବିଶେଷ୍ୟ ପଦ ଭଳି, ମାନେ ଯେକୌଣସି ବାସ୍ତବ ଜିନିଷ, ଯେମିତିକି ଜଣେ ଛାତ୍ର, ଗୋଟେ ପ୍ରଡକ୍ଟ କିମ୍ବା ଗୋଟେ କମ୍ପାନୀ। ଦ୍ୱିତୀୟରେ ଆସେ ରିଲେସନସିପ୍, ଯାହାକୁ ଗୋଟେ ଡାଇମଣ୍ଡ ବା ହୀରା ଆକୃତିର ଚିହ୍ନରେ ଦେଖାଯାଏ। ଏଗୁଡ଼ିକ ହେଲା ଆମ ଡେଟାବେସ୍ର କ୍ରିୟାପଦ। ଏହା ଦୁଇଟି ଏଣ୍ଟିଟି ଭିତରେ କି ସମ୍ପର୍କ ଅଛି ତାକୁ ଦେଖାଏ, ଯେମିତିକି ଜଣେ ଛାତ୍ର ଗୋଟେ ପାଠ୍ୟକ୍ରମରେ ନାମ ଲେଖାଏ। ଆଉ ତୃତୀୟ ଜିନିଷଟି ହେଲା ଆଟ୍ରିବ୍ୟୁଟ୍। ଏହାକୁ ଗୋଟେ ଅଣ୍ଡାକୃତି ଚିହ୍ନରେ ଦେଖାଯାଏ। ଆଉ ଏଗୁଡ଼ିକ ହେଲା ଆମ ଡେଟାବେସ୍ର ବିଶେଷଣ, ମାନେ ଏହା ପ୍ରତ୍ୟେକ ଏଣ୍ଟିଟି ବିଷୟରେ ଅଧିକ ସୂଚନା ଦିଏ, ଯେମିତିକି ଜଣେ ଛାତ୍ରର ନାମ କ'ଣ କିମ୍ବା ତାର ରୋଲ୍ ନମ୍ବର କେତେ। ତେବେ ଏହି ବିଶେଷ୍ୟ, କ୍ରିୟାପଦ ଆଉ ବିଶେଷଣ, ମାନେ ଏଣ୍ଟିଟି, ରିଲେସନସିପ୍ ଆଉ ଆଟ୍ରିବ୍ୟୁଟ୍ସ, ଏସବୁ ମିଶି କେମିତି ଗୋଟେ ପୁରା ବ୍ଲୁପ୍ରିଣ୍ଟ ତିଆରି କରନ୍ତି, ହଉ ଚାଲନ୍ତୁ ଏବେ ସେଇଟା ଦେଖିବା। ଦେଖନ୍ତୁ, ଗୋଟେ ପୁରା ଇଆର୍ ଡାଇଗ୍ରାମ ନିଜେ ଗୋଟେ କାହାଣୀ କହେ। ଯେମିତି ଏଇ ଚିତ୍ରକୁ ଦେଖନ୍ତୁ। ଏଇଟା କହୁଛି ଯେ ଗୋଟେ କମ୍ପାନୀ ଅନେକ ପ୍ରୋଜେକ୍ଟକୁ ନିୟନ୍ତ୍ରଣ କରେ, ଆଉ ଜଣେ କର୍ମଚାରୀ ସେହି କମ୍ପାନୀ ପାଇଁ କାମ କରେ ଏବଂ କୌଣସି ଏକ ପ୍ରୋଜେକ୍ଟରେ ନିଯୁକ୍ତ ହୁଏ। ଦେଖିଲେ ତ, କେତେ ସହଜରେ ପୁରା ବିଜନେସ୍ର ନିୟମଗୁଡ଼ିକ ଏଇ ଗୋଟିଏ ଚିତ୍ରରେ ବୁଝିହେଉଛି। ଏହା ହିଁ ଏହାର ଖାସିୟତ। ଆଉ ଏଇଠି ହିଁ ସବୁକିଛି ଯୋଡ଼ି ହୋଇଯାଏ। ବାମପଟେ ଆମେ ଯେଉଁ ଇଆର୍ ଡାୟାଗ୍ରାମର ବ୍ଲୁପ୍ରିଣ୍ଟ ତିଆରି କରିଥିଲେ, ଡାହାଣପଟେ ଦେଖନ୍ତୁ ସେଇଟା କେମିତି ବାସ୍ତବ ଡେଟାବେସ୍ ଟେବୁଲରେ ପରିଣତ ହେଉଛି। ଏହା ହିଁ ସେହି ଯାତ୍ରା, କଳ୍ପନାରୁ ବାସ୍ତବତା ଆଡ଼କୁ। ଆମ ପ୍ଲାନ୍ କେମିତି ଶେଷରେ କୋଡ୍ ଆଉ ଟେବୁଲର ରୂପ ନିଏ, ଏଇଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତେବେ ଏହି ବ୍ଲୁପ୍ରିଣ୍ଟରୁ ଟେବୁଲ ତିଆରି କରିବାର ନିୟମଗୁଡ଼ିକ ବହୁତ ସିଧାସାଧା। ଦେଖନ୍ତୁ, ଏମ୍ପ୍ଲୟି ଆଉ କମ୍ପାନୀ ଭଳି ଯେତେ ବି ଏଣ୍ଟିଟି ଥିଲା, ସେଗୁଡ଼ିକ ଗୋଟିଏ ଗୋଟିଏ ଟେବୁଲ ହୋଇଯାଏ। ତାପରେ ଏମ୍ପିଆଇଡି ବା କମ୍ପନେମ୍ ଭଳି ଯେତେ ଆଟ୍ରିବ୍ୟୁଟ୍ ଥିଲା, ସେଗୁଡ଼ିକ ସେହି ଟେବୁଲର କଲମ ବନିଯାଏ। ଆଉ ସମ୍ପର୍କଗୁଡ଼ିକୁ ଯୋଡ଼ିବା ପାଇଁ ଆମେ ପ୍ରାଇମେରୀ ଆଉ ଫରେନ୍ କି ବ୍ୟବହାର କରୁ, ଯାହା ଦୁଇଟି ଟେବୁଲକୁ ଏକାଠି ବାନ୍ଧି ରଖେ। ତେବେ ଡାଟାକୁ ଏହିଭଳି ସୁସଂଗଠିତ ଭାବେ ସଜାଇବାର ବ୍ଲୁପ୍ରିଣ୍ଟ ଯେତେବେଳେ ସ୍ପଷ୍ଟ ହୋଇଯାଇଛି, ଏହା ଆମକୁ ଭାବିବାକୁ ବାଧ୍ୟ କରେ, ଏହି ପଦ୍ଧତିକୁ ବ୍ୟବହାର କରି ଆଉ କେତେ ପ୍ରକାରର ଜଟିଳ ସିଷ୍ଟମ ତିଆରି କରାଯାଇପାରିବ। ଏହାର ସମ୍ଭାବନା ପ୍ରକୃତରେ ଅସୀମ।